ଭାଇରାଲ ହେଲା କୋହଲିଙ୍କ ହୋଟେଲ ରୁମ୍ ଭିଡିଓ। ବିରାଟ ବିରକ୍ତ ହୋଇ କହିଛନ୍ତି ଯେ ବିନା ଅନୁମତିରେ ହୋଟେଲ ରୁମରେ ପଶି ଭିଡିଓ ଭାଇରାଲ କରିଛନ୍ତି। ବିରାଟ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଲେଖିଛନ୍ତି, ଏଭଳି କରିବା ଠିକ୍ ନୁହେଁ। ହୋଟେଲ ରୁମରେ ଯଦି ପ୍ରାଇଭେସି ରହିବ ନାହିଁ, ତେବେ ବାହାରେ କେମିତି ଚଳିବୁ? ଦୟାକରି ଅନ୍ୟମାନଙ୍କ ପ୍ରାଇଭେସିକୁ ସୁରକ୍ଷା ଦିଅନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପର୍ଥରେ ମ୍ୟାଚ୍ ଖେଳିବା ସମୟରେ ଏହି ଭିଡିଓଟି ଉତ୍ତୋଳନ କରାଯାଇଥିଲା। କୁହାଯାଇଛି ଯେ ହୋଟେଲର ଷ୍ଟାଫ୍ ଏହି ଭିଡିଓକୁ ଭାଇରାଲ କରିଛନ୍ତି। ଭିଡିଓ ଭାଇରାଲ ହେବା ପରେ ସଙ୍ଗେ ସଙ୍ଗେ କୋହଲିଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି ଏବଂ ସେହି ହୋଟେଲ ଷ୍ଟାଫ୍ଙ୍କୁ ନିଲମ୍ବିତ କରାଯାଇଛି। ପତ୍ନୀ ଅନୁଷ୍କା ଶର୍ମା ଲେଖିଛନ୍ତି, ଯଦି ଏହା ଆପଣଙ୍କ ବେଡରୁମରେ ହୋଇଥାନ୍ତା, କ'ଣ ଆପଣ ଚୁପ୍ ବସିଥାନ୍ତେ? ଏବଂ ଏହାପରେ ମଧ୍ୟ ବହୁ ପୂର୍ବତନ ଖେଳାଳି ଏବଂ ବହୁ ବଲିଉଡ ସେଲିବ୍ରିଟି ଏହାକୁ ନିନ୍ଦା କରିଛନ୍ତି।